କାକେରେ ଶୋଇକି ଏମିତି ହୁଏ କାକେରେ ଶୋଇ ଆଉ କ'ଣ କମ୍ କାକର ପଡ଼ୁଛୁ ନା କ'ଣ ତୁ ଛାଡ଼ିଲେ ତ ଏପଟେ କେଣା ପଟାଟା ଯିବ ଆଉ ଘରରେ କାହିଁ ଠିଆ ହେଇଛି କାଳିଆକୁ ଛାଡ଼ିକି ଶୁଣ ତୁ କୁହନ୍ତୁ
आज टाइटल मंथर गति। मंथर गति रे काम चली चली बर्तमान काम शेष हो जाए। मकरपल्ली काम शेष। आज यात्रा हम सिंगीपुर।